ଆସିକି ବାତ୍ୟା ଆଶଙ୍କା। ଅକ୍ଟୋବର 20 ରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 22 ରେ ନେବ ଲଘୁଚାପର ରୂପ। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 6 ବର୍ଷ ପରେ ପୁଣି ଓଡ଼ିଶାକୁ ଘାରିଲାଣି ବାତ୍ୟା ଭୟ। ଆଇଏମ୍ଡି ଡିଜି କହିଲେ କୌଣସି ବାତ୍ୟାର ପୂର୍ବାନୁମାନ କରାଯାଇନାହିଁ, କେବଳ ଏକ ଲଘୁଚାପ କ୍ଷେତ୍ର ଓ ଅବପାତର ପୂର୍ବାନୁମାନ କରାଯାଇଛି। ଆମେ କୌଣସି ବାତ୍ୟାର ପୂର୍ବାନୁମାନ କରିନାହୁଁ, କେବଳ ଗୋଟିଏ ଲଘୁଚାପ କ୍ଷେତ୍ର ଏବଂ ଏହାର ତୀବ୍ରତା ବଢ଼ିକି ଅବପାତ ହେବ ବୋଲି ପୂର୍ବାନୁମାନ ଆଜି ଜାରି କରାଯାଇଛି। ଆସନ୍ତା 20 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 22 ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ପ୍ରଭାବରେ 23 ଓ 24 ତାରିଖରେ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି କହିଛନ୍ତି ପାଣିପାଗ ବିଭାଗ ନିର୍ଦ୍ଦେଶିକା। କିନ୍ତୁ ଏନେଇ କୌଣସି ୱାର୍ଣ୍ଣିଂ ଦିଆଯାଇନାହିଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଚିତ୍ର ଆହୁରି ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ସେପଟେ ଆଇଏମ୍ଡି ଡିଜି କହିଲେ କୌଣସି ବାତ୍ୟାର କରାଯାଇନାହିଁ ପୂର୍ବାନୁମାନ, କେବଳ ଏକ ଲଘୁଚାପ କ୍ଷେତ୍ର ଓ ଅବପାତର ପୂର୍ବାନୁମାନ କରାଯାଇଛି। ଆଜି ଆମେ ଯେଉଁ ପୂର୍ବାନୁମାନ ଜାରି କରିଛୁ ସେ ଅନୁସାରେ 20 ତାରିଖ ପାଖାପାଖି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଆଣ୍ଡାମାନ ସାଗରରେ। ଏହାର ପ୍ରଭାବରେ 22 ତାରିଖ ପାଖାପାଖି କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଏବଂ ଏହି ଲଘୁଚାପ କ୍ଷେତ୍ରଟି ଉତ୍ତର ପଶ୍ଚିମ ଦିଗରେ ଗତି କରିକି 24 ତାରିଖ ପାଖାପାଖି ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନ୍ରେ ପରିଣତ ହେବ। ଆମେ କୌଣସି ବାତ୍ୟାର ପୂର୍ବାନୁମାନ କରିନାହୁଁ, କେବଳ ଗୋଟିଏ ଲଘୁଚାପ କ୍ଷେତ୍ର ଏବଂ ଏହାର ତୀବ୍ରତା ବଢ଼ିକି ଅବପାତ ହେବ ବୋଲି ପୂର୍ବାନୁମାନ ଆଜି ଜାରି କରାଯାଇଛି, ଯାହାଫଳରେ କି ଏହାର ମୁଭମେଣ୍ଟ ରହିବ ନର୍ଥ ୱେଷ୍ଟୱାର୍ଡ ଆଉ ଅଧିକ ଘନୀଭୂତ ହେବାର ବି ସମ୍ଭାବନା ରହିଛି। ଆଉ ଏଇ ଲୋ ପ୍ରେସର ଏରିଆ ହେଇକି ତା'ର ମୁଭମେଣ୍ଟ ଯେଉଁ ନର୍ଥ ୱେଷ୍ଟୱାର୍ଡ ହେବାର ଯେଉଁ ସମ୍ଭାବନା ରହିଛି, ଯାହାଫଳରେ କି ଆମ ରାଜ୍ୟରେ କିଛି କିଛି ଜିଲ୍ଲାରେ ବର୍ଷାର ବି ସମ୍ଭାବନା ରହିଛି, ମୋଷ୍ଟଲି 23 ତାରିଖ 24 ତାରିଖ ଆଡ଼କୁ। ଅନ୍ୟପକ୍ଷରେ ପାଣିପାଗ ବିଶେଷଜ୍ଞ ଆକଳନ ଓଡ଼ିଶାରେ ବାତ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇନପାରେ। ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ ଆକଳନ ଲଘୁଚାପଟି ଅଧିକ ଘନୀଭୂତ ହୋଇ ଆସନ୍ତା 24 ତାରିଖ ବେଳକୁ ଗଭୀର ଅବପାତ କିମ୍ବା ଏକ ଛୋଟ ବାତ୍ୟାର ରୂପ ନେଇପାରେ। ବିଭିନ୍ନ ମଡେଲର ଆକଳନ ଅନୁଯାୟୀ ଏହା ଓଡ଼ିଶା ଉପକୂଳ କିମ୍ବା ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ମୁହାଁ ହେବାର ସମ୍ଭାବନା ରହିଛି। ତେବେ ଏ ସମ୍ପର୍କରେ 22-23 ବେଳକୁ ସ୍ପଷ୍ଟ ଚିତ୍ର ଆସିବ ବୋଲି ଶରତ ସାହୁ କହିଛନ୍ତି। ଫେଭରେବୁଲ୍ କଣ୍ଡିସନ୍ ଏ ସିଜିନ୍ରେ ଥାଏ ଆଉ ଏ ସମୟରେ ସିଷ୍ଟମ୍ ଜେନେରେଟ୍ ହୁଏ, ସାଧାରଣତଃ ଘନୀଭୂତ ହୋଇଥାଏ। ସେଥିପାଇଁ ଆମେ ଆଶା କରୁଛୁ ଏଇଟା ଘନୀଭୂତ ହୋଇପାରେ, କିନ୍ତୁ କେଉଁ କୋଷ୍ଟକୁ କ୍ରସ୍ କରିବ ବା ଓଡ଼ିଶାରେ କ'ଣ ପ୍ରଭାବ ରହିବ କିଛି ଏତେ ଆଗରୁ କହିପାରିବୁନି। 22 ତାରିଖ ଚିତ୍ର ସ୍ପଷ୍ଟ ହୋଇପାରିବ। 22-26 ଭିତରେ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି, 23-25 ଭିତରେ ଅଧିକ ବର୍ଷା ବି ଇଣ୍ଡିକେସନ୍ ରହୁଛି। ବର୍ଷାର ପରିମାଣ କେନ୍ଦ୍ରାପଡ଼ା ଜଗତସିଂହପୁର ଯେଉଁ ଉତ୍ତରପଟୁ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ସେଥିରେ ବର୍ଷାର ପରିମାଣ ଅଧିକ ହେବ ବୋଲି। ଦେଶର ପୂର୍ବ ଓ ପଶ୍ଚିମ ଉପକୂଳରେ ସାମୁଦ୍ରିକ ଝଡ଼ ସୃଷ୍ଟି ହେଉଥିବା ବେଳେ ପୂର୍ବ ଉପକୂଳରେ ଅଧିକ ବାତ୍ୟା ସୃଷ୍ଟି ହୁଏ। ଦିଲ୍ଲୀରୁ ଗଗନ ବିଶ୍ୱାଳ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଶାନ୍ତ ବେହେରାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।